ମୋବାଇଲ ଏକ ଗୁରୁତ୍ୱପୂର୍ଣ୍ଣ ଦରକାରୀ ଜିନିଷଟିଏ, ଯାହାକି ବର୍ତ୍ତମାନ ଯୁଗରେ 90% ବ୍ୟକ୍ତି ମଧ୍ୟରୁ 50% ବ୍ୟକ୍ତିଙ୍କର ମୋବାଇଲ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ମୋବାଇଲ କେବଳ ନୂତନ ବୟସ୍କ ଲୋକଙ୍କୁ ପ୍ରଭାବିତ କରୁନାହିଁ, ଛୋଟ ପିଲାଙ୍କୁ ମଧ୍ୟ ପ୍ରଭାବିତ କରୁଛି। ଶିଶୁ ରୋଗ ବିଶେଷଜ୍ଞ ମତରେ ମୋବାଇଲ ଫୋନରେ ବୁଡ଼ି ରହିବା ଫଳରେ ଯେଉଁଭଳି ଭାବରେ ମାନସିକ ବିକାଶ ହେବା କଥା ତାହା ହେଉନାହିଁ। ଅନେକ ସମୟରେ ଆପଣ ଦେଖିଥିବେ, ପିଲାଟି ଖାଇଲା ବେଳେ ତାର ବାପା ମା ତା ହାତରେ ମୋବାଇଲ ଫୋନ ଧରେଇ ଦେଇଥାନ୍ତି। ପିଲାଟି କ'ଣ ଖାଉଛି ତାହା ଜାଣି ହୁଏ ନାହିଁ ଏବଂ ଖାଦ୍ୟ ପ୍ରତି ତା ଆଗ୍ରହ କମିଯାଇଥାଏ। କେବଳ ସେତିକି ନୁହେଁ, ମୋବାଇଲ ବ୍ୟବହାର କରିବା ଫଳରେ ପରିବାର ଲୋକଙ୍କ ସହ ପିଲାଟିର କଥାବାର୍ତ୍ତା କମିଯାଏ ଏବଂ ଗୁମସୁମ ହୋଇ ବସି ରହେ। ପିଲାଟି ଯେଉଁ ସମୟରେ କଥା କହିବା ଆରମ୍ଭ କରିବା କଥା ସେ ସମୟରେ ସେ ନୀରବ ରହିଥାଏ। ମୋବାଇଲ ବ୍ୟବହାର କରିବା ଦ୍ୱାରା ପିଲାମାନଙ୍କୁ ଅନେକ ସାଂଘାତିକ ରୋଗରେ ଆକ୍ରାନ୍ତ ହେବାକୁ ପଡ଼ିଥାଏ, ଯଥା ଦୃଷ୍ଟିଶକ୍ତି କମିଯିବା, ଆଖିର ଲୁହ ଶୁଖିଯିବା, ଏହିଭଳି ଅନେକ ରୋଗରେ ପିଲାକୁ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଖାଲି ସେତିକି ନୁହେଁ, ଶେଷରେ ପିଲାଟି ମାନସିକ ରୋଗରେ ପ୍ରଭାବିତ ହୋଇଥାଏ। ତାର ଉଦାହରଣ ଏହି ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ଏ ପିଲାର ଭବିଷ୍ୟତ କ'ଣ, ଏ ପିଲା କ'ଣ କହୁଛି, ଏ ପିଲା ମେଣ୍ଟାଲ ହେବାର ବହୁତ ସମ୍ଭାବନା ଅଛି। ତେଣୁ ମୁଁ ଦୁନିଆର ସବୁ ବାପା ମାଆଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଛୋଟ ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖନ୍ତୁ।